विजय महापात्र आम सहित जोड़ी होती वर्तमान समय श्रीयुक्त महापात्र आपको स्वागत करुच्छे कनक न्यूज को गोटे कथा स्पष्ट जे आपणकर बीजेडी राजनीतिर अपसारण पछरे प्यारीमोहन महापात्र हाथ अच्छे एक विभिन्न समय दीर्घ वर्ष धरी आलोचना होती चर्चा होती किंतु महाप्रयाण पर आपणकर प्राथमिक प्रतिक्रिया कौन रही भाव दुखित ବିଭିନ୍ନ କଥା ଥାଏ କିନ୍ତୁ ଏଭଳିକି ଗତ ମାସକ ତଳେ ମଧ୍ୟ ମୁଁ ତାଙ୍କ ସାଙ୍ଗରେ ମୁମ୍ବାଇ ହସ୍ପିଟାଲରେ ଥିବା ସମୟରେ କଥା ହେବା ପାଇଁ ଚେଷ୍ଟା କରିଥିଲି ତଥାପି ଦୁଇପଦ ହେଇଥିଲି ଜାଣିଥିଲି ତାଙ୍କ ଦେହଟା ଭଲ ନାହିଁ ତାଙ୍କର ସମୟ ସରି ଆସୁଛି କଥା ବି ଜାଣିଥିଲି ସେ ବି ତା ପୂର୍ବରୁ କଥା ହେଇଥିଲେ କର୍କଟ ରୋଗରେ ଆକ୍ରାନ୍ତ ଥିଲେ କିନ୍ତୁ ତାଙ୍କ ମୃତ୍ୟୁରେ ନିଶ୍ଚିତ ଭାବରେ ମୋର ଶେଷ ସମ୍ମାନ ଜଣେଇବି ତାଙ୍କ ଆତ୍ମାର ସବୁ କାମନା କରିବି ଆପଣଙ୍କର ବିଜେଡି ରାଜନୀତିରୁ ଅପସାରଣ ଆପଣ କ୍ଷମତା ବଳରୁ ଦୂରେଇ ରହିବା ପଛରେ ପ୍ୟାରୀମୋହନ ମହାପାତ୍ର ହିଁ ଏକମାତ୍ର ଭୂମିକା ନେଇଥିଲେ ଏକଥାକୁ ଆପଣ ଏବେ ବି ସ୍ୱୀକାର କରନ୍ତି କି ଥାଇପାରେ ସେତେବେଳେ ତାଙ୍କ କୌଣସି ଭୂମିକା ଥାଇପାରେ ମୁଁ ସେ ବାବଦରେ ବିଶେଷ ମାନେ କୌଣସି ଅନୁଭୂତି ମୋର ନାହିଁ ସେଭଳି କୌଣସି ପ୍ରମାଣଯୋଗ୍ୟ ତଥ୍ୟ ପାଇନି କିନ୍ତୁ ଥାଇପାରେ ତାଙ୍କ କିନ୍ତୁ ତାହା ସତ୍ୟ ବି ଜଣେ ମରିଗଲା ପରେ ଯେ ସେ କଥାକୁ ଆମେ ଆଲୋଚନା କରିବା ମୁଁ ଅନ୍ତତଃ ସେଟାକୁ ଟିକେ ଶ୍ରୀଯୁକ୍ତ ମହାପାତ୍ର ଆମେ ଡାକ୍ତର ଦାମୋଦର ରାଉତଙ୍କ ସହିତ ଦୀର୍ଘ ସମୟ ଧରି ଅଧଘଣ୍ଟାରୁ ଅଧିକ ସମୟ ଧରି ଏବେ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲୁ ସେ କିନ୍ତୁ ଗୋଟିଏ କଥାକୁ ପରୋକ୍ଷରେ ହେଲେ ମଧ୍ୟ ସ୍ୱୀକାର କଲେ ଯେ ନବୀନ ପଟ୍ଟନାୟକଙ୍କ ହାତମୁଠାକୁ ଟାଣ କରିବା ପାଇଁ ଏବଂ ନବୀନଙ୍କୁ ଭବିଷ୍ୟତରେ କେହି ଚ୍ୟାଲେଞ୍ଜ ଦେଇ ନ ପାରନ୍ତୁ ସେମିତି ନେତାମାନେ ସକ୍ରିୟ ଭାବରେ ବିଜେଡିରେ ନ ରହନ୍ତୁ ସେଥିପାଇଁ ବୋଧ ହୁଏ ଗୋଟିଚାଳନା କରୁଥିଲେ ପ୍ୟାରୀମୋହନ ମହାପାତ୍ର ପ୍ରକୃତରେ ନବୀନ ପଟ୍ଟନାୟକଙ୍କ ପାଇଁ ଭବିଷ୍ୟତରେ ଚ୍ୟାଲେଞ୍ଜ ନ ଆସୁ ସେଥିପାଇଁ ଆପଣମାନଙ୍କ ସହିତ ବ୍ୟକ୍ତିଗତ ଶତ୍ରୁତା ମଧ୍ୟ ତାଙ୍କର ସୃଷ୍ଟି ହୋଇଥିଲା କି ନବୀନ ପଟ୍ଟନାୟକଙ୍କୁ ଶକ୍ତିଶାଳୀ ସମର୍ଥନ ସେ ସବୁବେଳେ ଦେଇ ଆସୁଥିଲେ ନବୀନ ପଟ୍ଟନାୟକଙ୍କୁ ବହୁତ ସହଯୋଗ କରିଛନ୍ତି ଦାମୋଦର ରାଉତଙ୍କ ଅପେକ୍ଷା ଅଧିକ ସହଯୋଗ ତାଙ୍କର ଦଳ ଗଠନରେ ନବୀନ ବାବୁଙ୍କୁ ତିଆରି କରିବାର ଥିଲା ଏହାକୁ କିଏ ଅସ୍ୱୀକାର କରିବେନି ମୁଁ ବି ଅସ୍ୱୀକାର କରିବା ପାଇଁ ଚାହେଁନି ତ ଗୋଟିଏ କଥା ଯେଉଁ ରାଜନୀତିର ଚାଣକ୍ୟ କଥା ଓଡ଼ିଶା ରାଜନୀତିର ଚାଣକ୍ୟ ବୋଲି କୁହାଯାଉଥିଲା ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା ନବୀନଙ୍କର ତାଙ୍କ ଉପରେ ଅନେକ ଆସ୍ଥା ଆଶା ଆଉ ଭରସା ଥିଲା ତ ପ୍ରକୃତରେ ପ୍ୟାରୀମୋହନ ମହାପାତ୍ରଙ୍କ ଭିତରେ ଏମିତି କିଛି ଦକ୍ଷତା ଦେଖିଥିଲେ ନବୀନ ପଟ୍ଟନାୟକ ସେଥିପାଇଁ ଆଖି ବୁଝି ତାଙ୍କର ସବୁ କଥାକୁ ଗ୍ରହଣ କରୁଥିଲେ ଦୀର୍ଘ ବର୍ଷ ପର୍ଯ୍ୟନ୍ତ 12 ବର୍ଷ 14 ବର୍ଷ ପର୍ଯ୍ୟନ୍ତ ଯେତିକି ଦିନ ସେ ସକ୍ରିୟ ଥିଲେ ବୋଲି କୁହାଯାଇପାରିବ ପ୍ୟାରୀମୋହନଙ୍କ ସମ୍ପର୍କରେ ବହୁ ବିବାଦ ଉଠେ କିନ୍ତୁ ଗୋଟିଏ କଥା ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହିବା ପାଇଁ ଚାହେଁ ଯେ ଚାକିରି କରିଥିବା ସମୟରୁ ମୁଁ ତାଙ୍କୁ ଜାଣିଛି ଯେତେବେଳେ ସେ ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟ ସଚିବ ଭାବରେ ସେ ଅବସ୍ଥାପିତ ହେଲେ ତା ପୂର୍ବରୁ ବିରୋଧୀ ଦଳରେ ଯେତେବେଳେ ଆମେ ଥିଲୁ ସେତେବେଳେ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା 85ରୁ 90 ମସିହା ପର୍ଯ୍ୟନ୍ତ ଯେତେବେଳେ ଆମେ ବିରୋଧୀ ଦଳରେ ରହିଲୁ ବିଜୁ ବିରୋଧୀ ଦଳର ନେତା ଭାବରେ ରହିଲେ ସେ ଏକମାତ୍ର ସରକାରୀ ଅଫିସର ଥିଲେ ଯିଏକି ଖୋଲାଖୋଲି ଭାବରେ ବିଜୁଙ୍କୁ ଦେଖା କରିବା ପାଇଁ ଆସନ୍ତି ସେଇ ଦୃଷ୍ଟିରୁ ସରକାର ଆସିଲା ପରେ 90 ମସିହାରେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ସଚିବ ଭାବରେ ନିଯୁକ୍ତ କରାଗଲା ମୁଁ ସେଦିନଠୁ ଜାଣିଛି ତାଙ୍କୁ ତାଙ୍କର କିନ୍ତୁ ଦକ୍ଷତା ଥିଲା କାମ କରିବାର ଦକ୍ଷତା ଥିଲା ସିଏ ପରିଶ୍ରମୀ ଏବଂ ଅତ୍ୟନ୍ତ କୁଶଳୀ ଏବଂ ଦକ୍ଷତା ତାଙ୍କର ଥିଲା ବିଭିନ୍ନ ପ୍ରକାର ଗୁଣ ଥାଏ କିନ୍ତୁ ତାଙ୍କର ଏହି ଗୁଣକୁ ମଧ୍ୟ ସ୍ୱୀକାର କରିବା ପାଇଁ ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର ଏହା ହୁଏତ ଏକ ହାଇପୋଥେଟିକାଲ କ୍ୱେଶ୍ଚିନ୍ ହେଇପାରେ ଏବଂ ଏକଥା କେତେ ସତ କେତେ ଗୁଜବ କେତେ ରିମୋର ସେ କଥା ଜଣାପଡ଼ିନି କିନ୍ତୁ ବିଭିନ୍ନ ସମୟରେ ବିଭିନ୍ନ ସାମ୍ବାଦିକଙ୍କ ମହଲରେ ଆମେ ଯେତେବେଳେ ଆଲୋଚନା କରୁ ବିଭିନ୍ନ ରାଜନେତାଙ୍କ ସହିତ ଆଲୋଚନା କରୁ ସେମାନେ ଗୋଟିଏ କଥା କୁହନ୍ତି ଯେ ଦୀର୍ଘ ଦିନ ତଳେ ଏମିତି ଏକ ଘଟଣା ଘଟିଥିଲା ଯେ ବିଜୟ ମହାପାତ୍ର ଯେତେବେଳେ କ୍ଷମତାରେ ଥିଲେ ଯେତେବେଳେ ଅଫିସର ଭାବରେ କାମ କରୁଥିଲେ ପ୍ୟାରୀମୋହନ ମହାପାତ୍ର ସେ ଏମିତି ଏକ ଶବ୍ଦ କିମ୍ବା ବ୍ୟବହାର ଦେଖାଇଥିଲେ ଯାହା ପ୍ୟାରୀମୋହନ ମହାପାତ୍ରଙ୍କୁ ଖୁବ୍ ବାଧିଥିଲା ଏବଂ ତାର କଡ଼ାଗଣ୍ଡା କରିକି ସେ ପ୍ରତିଶୋଧ ନେବେ ବୋଲି ଚିନ୍ତା କରିଥିଲେ ସେଇଥିପାଇଁ ଟିକେଟ୍ କଟାଯାଇଥିଲା ନବୀନ ପଟ୍ଟନାୟକଙ୍କୁ କହି ଏମିତି କିଛି ଘଟଣା ପ୍ରକୃତରେ ଘଟିଥିଲା ନା ତାହା ଏକ ଗୁଜବ ବା ରିମର ଥିଲା ସେତେବେଳେ ପ୍ୟାରୀ ବାବୁ ଯେତେବେଳେ ଥିଲେ ସେତେବେଳେ ତାଙ୍କ ସାଙ୍ଗରେ ବିବାଦ ବି ହେଇଥିଲା ପ୍ରଥମ ଅବସ୍ଥାରେ କିଛି ନଥିଲା ଶେଷ ପର୍ଯ୍ୟନ୍ତ ଶେଷ ସମୟରେ କିଛି ବିବାଦ ହେଇଥିଲା ମୋ ସାଙ୍ଗରେ ନୁହେଁ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ସେତେବେଳେ ହେଇଥିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁଙ୍କ ସାଙ୍ଗରେ କିନ୍ତୁ ସେ ପ୍ରଶ୍ନ ଗୁଡିକୁ ଆଜି ଉଠେଇବାଟା ଠିକ ହବ ନାହିଁ ବୋଲିକି ମୋର ଧାରଣା ଆଚ୍ଛା ଏକଥା ବିଭିନ୍ନ ସମୟରେ ମଧ୍ୟ ଆଲୋଚନା ହେଇଛି ଯଦି ବିଜୟ ମହାପାତ୍ର ବିଜେଡି ରାଜନୀତିରେ ଏପର୍ଯ୍ୟନ୍ତ ସକ୍ରିୟ ଥାନ୍ତେ ତାହେଲେ ହୁଏତ ନବୀନ ଏମିତି ନିରଙ୍କୁଶ କ୍ଷମତା ଦଖଲ କରିପାରୁନଥାନ୍ତେ ଏବଂ ନବୀନଙ୍କ ନିରଙ୍କୁଶ କ୍ଷମତା ପଛରେ ବା ବିଜୟ ମହାପାତ୍ରଙ୍କ ଅପସାରଣ ପଛରେ ଗୋଟେ ବଡ଼ ଭୂମିକା ନିଭେଇଛନ୍ତି ପ୍ୟାରୀମୋହନ ମହାପାତ୍ର ଏବଂ ନବୀନଙ୍କର ପରୋକ୍ଷରେ ହେଲେ ମଧ୍ୟ ଗୋଟେ ବଡ଼ ଉପକାର କରିଛନ୍ତି ବୋଲି କୁହାଯାଏ ଆପଣ ବ୍ୟକ୍ତିଗତ ଭାବରେ ବି ସ୍ୱୀକାର କରିବେ କି
ସେ ନବୀନ ବାବୁଙ୍କୁ ତିଆରି କରିବାରେ ପରବର୍ତ୍ତୀ ଅବସ୍ଥାରେ ମୁଁ ଆସିଲା ପରେ ନବୀନ ବାବୁଙ୍କୁ ସାହାଯ୍ୟ ସହଯୋଗ କରିବା ତାଙ୍କୁ ତିଆରି କରିବାରେ ପରିବଙ୍କର ଏକ ଭୂମିକା ଥିଲା, ସନ୍ଦେହ ନାହିଁ। बड़ कथा होची व्यक्तिगत भावे सेतबेले संपर्क सुसंपर्क नथला आज्ञा। बड़ कथा होची श्रीयुक्त महापात्र जो मिडनाइट ऑपरेशन कथा कह दउची, क्षमता अपहरण षडयंत्र कथा कह दउची, दुईटी कथा आसुची परस्पर विरोधी कथा। गोटे गोष्ठी कहउचंदी जे प्रकृतरे नवीन पटनायक बाहर थिला बेले क्षमता अपहरण करिवा पई पेरिमन महापात्र उद्यम करथिले एवं षडयंत्र रचिथिले तांगर सहयोगी मानकु नै। एवं आउ गोटे गोष्ठीर कहिबा कथा जो माने पेरि महापात्र को पसंद करथिले सेमाने कहिबा कथा जदि पेरि महापात्र क्षमता अख्तियार करिवा पई चेष्टा करथिले ताले होइत 2009 रे से पाखापाखे 65 जना विधायक तयारी करथिले निजे टिकट दे सेतबेले चाहिथिले मुख्यमंत्री हे परिथांते एवं तांगर निंदुक माने अपवाद रचवाई चरित्र संहार करने एक प्लट तैयारी कले जहाँ नवीन पटनायक को प्रेम महापात्र दूरे आप दुईट मतवाद भितर क्या विश्वास करते नवीन पटनायक को कहीं चाहते भी 50 जन हो 75 जन विधायक पेरिव को समर्थन करते नवीन छाड़ी था एक कहीं विश्वास करना ना एक गल्प गल्प भाव ना चाहे सांसद भाव जो 12 वर्ष राज्यसभा कार्यकाल रही पेरिमोहन महापात्र विश्लेषण करेंगे सांसद भाव काम करय दौले सांसद भाव ने सांसद भाव खुब कम भूमिका निभाई किंतु दल को तैयारी करिवार तांकर को भूमिका थला दल किसी व्यक्ति को तैयारी करिवार तांकर भूमिका थला आज के स्वीकार करिवे आज्ञा। सुत महापात्र आपण जे कथा कहिले से कथा को दामोदर राउत मध्ये वर्तमान समय स्वीकार करूथिले जे अनेक युवा मंत्री अछंते नेता अछंते विधायक अछंते जे मानको राजनीतिर गणित पाठ पढैछंते एवं राजनीतिर समानकर करियर तयारी करछंते परिमन महापात्र किंतु ये होछि राजनीतिर निष्ठुर वास्तविकता जे जे मानको से हाथ धरी राजनीति को आनिछंते जे मानको विधायक भाबरे प्रतिष्ठित करैछंते तांकर शेष सज्जा पाखरे से शेष निश्वास त्याग कला बेले केही जणे त्याग पाखरे नाहंती। प्रकृतरे राजनीतिर ये होछि निष्ठुर वास्तविकता, क्षमता रे थिला बेले समस्त चारि पाखरे बळयरे रहिबे क्रमश दिन कु दिन मानविकता हजार मानविकता को भूली जाऊंग मूल्यबोध को भूली जाऊंग नीति आदर्श को भूली जाऊंग आमे कम कर से संपर्क रे का संपर्क रे मत बदवा ठीक हवा ना निश्चित भाव मूल्यबोध को जेकोसी समय भी समस्ते अनुसरण महापात्र केवल शेष प्रतिक्रिया चाहिए आप वर्तमान समय जे पेरि महापात्र एमती के भल गुण आपको आकृष्ट करी गुण को आप सब कठोर समालोचना करते कि निंदा करते जदिव राज्य राजनीति में आपको जे कठोर समालोचक और परस्पर विरोधी भाव में देखा जाए चौबीस घंटिया कम करोसी दायित्व दि जाए दायित्व को संपूर्ण निष्ठा सहित निभाई था सी जीवन में करेत्र में क्या प्रति असुविधा मनोभाव थे क्या प्रति शत्रुता मनोभाव थे सी अलग कथा गोटे गुण था चौबीस घंटा निष्ठार सहित कम करे तो प्रशंसा कले समालोचना चाहिए ना अंत निधन परे केही समालोचना करते ना केवल भल गुणी भल गुण विषय में आलोचना करा जाए एवं विजय महापात्र जहां राज्य राजनीति में परिमोहन महापात्र सब बड़ विरोधी परस्पर को विचार कराए वर्तमान समय कि प्रशंसा करुछंते जड़े चौबीस घंटिया निष्ठापर कर्मी थे नेता थे चौबीस घंटा अहरह काम करते एक स्वीकार करते वर्तमान समय राजनैतिक विविधता सत्वे विचारगत आदर्शगत पार्थक्य सत्वे।